ଦୁଇ ହାତ ଭରା ଦେଇ ଚାଲିଛନ୍ତି। ତଥାପି କାହା ଉପରେ ନିର୍ଭର କରନ୍ତିନି, ନିଜ କାମ ନିଜେ କରନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା କଦମପାଳ ଗ୍ରାମର ଗୀତାଞ୍ଜଳି ମହାନ୍ତିଙ୍କ କଥା। ପରିବାର କହିଲେ କେବଳ ତାଙ୍କ ବିଧବା ମା ଦୁର୍ଗାବତୀ ମହାନ୍ତି। ଗୀତାଞ୍ଜଳି ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ, ଏବେ ମା ମଧ୍ୟ ରୋଗିଣା। ଗାଁର କିଛି କୁନି କୁନି ପିଲାଙ୍କୁ ଟ୍ୟୁସନ୍ କରି ଯାହା ପାଆନ୍ତି ସେଥିରେ ମା ଝିଅ ଦୁଃଖେ କଷ୍ଟେ ଚଳିଯାଆନ୍ତି। ସେଥିରେ ପୁଣି ମାଆଙ୍କ କିଡ଼ନୀ ରୋଗ, ଯାହା ବି ରୋଜଗାର ହୁଏ ପ୍ରଥମେ ମାଆଙ୍କ ଔଷଧ ଖର୍ଚ୍ଚ, ଆଉ ଯାହା ବଳେ ସେଥିରେ ଘର ଚଳେ। ସରକାରଙ୍କୁ ଏତିକି ଅନୁରୋଧ କରିବି, ଭିନ୍ନକ୍ଷମ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ରଖାଯାଇଛି, ଆଉ ମୁଁ ତ ସେଥିମଧ୍ୟରୁ ଜଣେ ଭିନ୍ନକ୍ଷମ, ଯେଉଁ ଭିନ୍ନକ୍ଷମ, ଯଦି ସରକାରଙ୍କ ତରଫରୁ ସେଇ ପ୍ରୋତ୍ସାହନ ମୋତେ କିଛି ରୋଜଗାର ପାଇଁ ଚାକିରି ଖଣ୍ଡେ ଦିଆଯାଆନ୍ତା, ତାହେଲେ ମୁଁ ଉପକୃତ ହୋଇପାରନ୍ତି, ଏବଂ ମୋ ମାଆଙ୍କ ଯେଉଁ ରୁଗୁଣା ଅବସ୍ଥା, ଯେଉଁ ମେଡ଼ିସିନ ଖର୍ଚ୍ଚ ମଧ୍ୟ ମୁଁ ଠିକ୍ ରୂପେ ତୁଲେଇ ପାରନ୍ତି। ସେ ଟିଉସନ୍ କରନ୍ତି, ଆଉ ସେଇଥିରେ ଚଳ, ସେ ଝିଅ ଘର ଅଛି ସେମିତି ଚଳ, ଆଉ ଚାଉଳ ମିଳେ, ଭତ୍ତା ମିଳେ, ଟଙ୍କା ମିଳେ, ସେତିକିରେ ଚଳି ହେବନି, ଗୋଟେ ଚାକିରି ଝିଅ ପାଇଁ ହେଲେ ଭଲ ହୁଅନ୍ତା। ଗୀତାଞ୍ଜଳି ଉଚ୍ଚ ଶିକ୍ଷିତା, କିନ୍ତୁ ସରକାରଙ୍କ ପକ୍ଷରୁ ସହାୟତା କହିଲେ କେବଳ ମିଳୁଛି ଦିବ୍ୟାଙ୍ଗ ଭତ୍ତା। ସଂସ୍କୃତରେ ଗ୍ରାଜୁଏସନ୍ କରି ସିଟି ମଧ୍ୟ କରିଛନ୍ତି, ବହୁ ସ୍ଥାନରେ ସରକାରୀ ଚାକିରିଟିଏ ପାଇଁ ଆବେଦନ କରି ନିରାଶ ହୋଇଛନ୍ତି, ଶେଷରେ ଭତ୍ତାରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଗୀତାଞ୍ଜଳିଙ୍କୁ। ତେଣୁ ଆମର ଯେଉଁ ଗ୍ରାସ ରୁଟ୍ରେ ଯେଉଁ ପଞ୍ଚସ୍ତରରେ ଯେଉଁ ବେନିଫିଟ୍ ଦେବା କଥା ଆମେ ପ୍ରୋଭାଇଡ଼ କରୁଛୁ, ଯେମିତିକି PDS ସାମଗ୍ରୀ ପ୍ଲସ୍ ପେନ୍ସନ୍ ପାଇଁ ଯୋଗାଇଛୁ। ଅନୁରୋଧ କରୁଛି ଯେଉଁ ଉଚ୍ଚ ପଦସ୍ଥ ସରକାର ଅଛନ୍ତି, ତାଙ୍କର ଟିକିଏ ଦୃଷ୍ଟି ପଡ଼ିଲେ ଟିକିଏ ବେନିଫିଟ୍ ହୁଅନ୍ତେ। ଯେହେତୁ ଜଣେ ଗ୍ରାଜୁଏସନ୍ କରୁଛନ୍ତି, କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳନ୍ତା, ତାହେଲେ ପରିବାରଟି ଭଲରେ ଚଳନ୍ତା। କିନ୍ତୁ ସରକାରଙ୍କର ଏତେ ଯୋଜନା ଥାଇ ମଧ୍ୟ ସେ ବହୁତ ଜାଗାରେ ଆପ୍ଲାଏ କଲେ ମଧ୍ୟ ସରକାର ତା ଆଡ଼କୁ ମୋଟେ ଅନେଇନାହାନ୍ତି, ଖାଲି ଗୋଟେ ଗାଡ଼ିଟେ ଦେଇଦେଇଛନ୍ତି, ଆଉ ବାସ୍ ସେଇଥିରେ ସିଏ ଚଳିବ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ଯେମିତି ତାକୁ ଗୋଟେ କିଛି, ତା ପାଇଁ ଗୋଟେ କିଛି ଚାକିରିଟେ ଦେଲେ ସିଏ ଚଳନ୍ତା, ତା ସହିତ ତା ଯେଉଁ ବିଧବା ରୁଗ୍ନ ମାଆ ଜଣେ ଅଛନ୍ତି, ସିଏ ଦୁଇଜଣ ଖୁସିରେ ଚଳନ୍ତି। ସରକାରଙ୍କ ମାଳମାଳ ଯୋଜନାରେ ଯଦି ଗୀତାଞ୍ଜଳିକୁ କିଛି ସାହାଯ୍ୟ କିମ୍ବା ପ୍ରୋତ୍ସାହନ ମିଳିଯାଆନ୍ତା, ତେବେ ରୋଗିଣା ମା ଓ ଗୀତାଞ୍ଜଳି ସୁରୁଖୁରୁରେ ଚଳିଯାଆନ୍ତି ବୋଲି ସାଧାରଣରେ ଦାବି ହେଉଛି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଦର୍ଗଷ୍ଟ।